भाई मारो मुझे, मारो मारो मुझे, मारो। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ବର୍ତ୍ତମାନ ମୁଭିର ମେମସ୍କୁ କେମିତି ଆପଣ ନିଜ ଭିଡ଼ିଓରେ ୟୁଜ୍ କରିପାରିବେ ଓ କେଉଁଠୁ ଡାଉନଲୋଡ଼୍ କରିବେ, ତେବେ ଆପଣ ଗୁଗଲ୍ କ୍ରୋମ୍କୁ ଓପନ୍ କରନ୍ତୁ। ତାପରେ ଆପଣ ଏଥିରେ ମେମସ୍ ରାଇଟ୍ କରିପାରିବେ କିମ୍ବା ଟପ୍ 10 ଇଣ୍ଡିଆ ଫେମସ୍ କମେଡି ମେମସ୍ ସର୍ଚ୍ଚ କରିପାରିବେ। ତାପରେ ଆପଣ ମେମସ୍ ଡାଉନଲୋଡ଼୍ କ୍ଲିକ୍ କରିବେ। ଗୋଟେ ତାପରେ ଆସିଲା ଗୋଟେ କେତେ ଗୁଡ଼ିକ ଆପଣ ଯେଉଁ ଗୁଡ଼ିକ ଆପଣ ଭଲ ଲାଗୁଛି ଆପଣ ଏଠାରୁ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କରି ପାଇଁ ଆପଣ ବର୍ତ୍ତମାନ ମୁଁ ଗୋଟେ ଭିଡ଼ିଓକୁ ଦେଖିପାରୁଥିବେ ଅନ୍ କରୁଛି। ଏଥର ଡାଉନଲୋଡ଼୍ ନାଓ ଆପଣ ଶୁଣିପାରିବେ, ତାହେଲେ ଆପଣ ଅନ୍ କରି ଜାଣିପାରିବେ ଡାଉନଲୋଡ଼୍ କରି ଆପଣ ୟୁଜ୍ କରିବେ। ଆପଣ ଡାଉନଲୋଡ଼୍କୁ କ୍ଲିକ୍ କରିବେ। ତାପରେ ଆଉ ଥରେ ଆପଣ ଏହାକୁ ଡାଉନଲୋଡ଼୍ କହିଛି ଦେଖିବେ ଡାଉନଲୋଡ଼୍ କରିବେ। अच्छा हमको सिखा दिया है।